ଆରେ ସେ ଚିକେନ ଫିକେନ ଆଉ ଦେହରେ ଯାଉନି। କାଳିଆ ପିସାର ଯୋଉ ଖାସିଟା ଅଛି ସେଗଟା ଆଣିବା। 5 କିଲୋ ଖଣ୍ଡ ମାଉଁସ ହବ, 1.5 କିଲେ ନହେଲେ 2 କିଲୋ ଖଣ୍ଡ ଆଳୁ ପକେଇଦବା। ଆମ ସମସ୍ତଙ୍କୁ ସଫିସିଏଣ୍ଟ ହବ, ପୁରା ବେକ ଯାକେ ଭିଡିକି ଖାଇଦବା। ଆରେ ବାବୁଲା, ତୋ ପଇସା କୁଆଡେ ଗଲା? ମୋ ପାଖରେ 400 ଟଙ୍କା ହବ ନାହିଁ, 150 ଟଙ୍କା ଖଣ୍ଡ ଦେଇପାରିବି। ଶଳା ଦେଖ ଦେଖ, ମୋ ଖାଇଲା ବେଳେ 3 ଜଣକ ଖାଇବା ଏକା ଖାଇବ, କହୁଛି କଣ ନା 150 ଟଙ୍କା ଦବ। ଏ ଶୁଣୁ ବାପା, ତୁ ଯୋଉ 150 ଟଙ୍କା ଦେବା କଥା କହୁଛୁ, ଏବେ ତୋ ଦେଖା ଦେଖି କଣ ହବ ଜାଣିଛୁ? ଜାଣିନୁ ନା? ଇଏ ଶଳା ମାନେ, ଇଏ ଶଳା ମାନେ କେହି ବି ପଇସା ଦେବେନି, କେହି ଦେବେନି, ସମସ୍ତେ 150 ଟଙ୍କା ଦେବେ ତୋରି ନେଖା। ନାଇଁ ରେ ବାବା, ସେ କଥା ନୁହଁ। ଖାସି ରେଟ୍ ଏବେ ଯୋଉ ଭଳିଆ ହେଲାଣି, ତୁ ନିଜେ ଯାଇ ପଚାରି ବୁଝୁନୁ। 5,500 କହୁଛି। ହଁ ବାବା, ମୋ ଫୁରକାନ ଚାଚାକୁ କହିଛି ଏଇ ପିସ୍ ମାଉଁସ ରଖିବ। କେତେ ଖାଇବୁ? ଅଧିକାରୁ ଅଧିକା 170। 170? ଏ ଶଳା ପାଗଳା, ଶଳା ପାଗଳାଟା ନା କଣ? ଏ 170 ଟଙ୍କାରେ ଶଳା ଅଣ୍ଡା ତରକାରୀ ବି ହେଇପାରିବନି। ସେଥିପାଇଁ କହୁଥିଲି ମଟନ ଆଣିବା, ଦାବିକି ଖାଇବା। ଆରେ ଅନା, ତୁ ଯା ପଇସାଟା ନେଇକା, ତାକୁ ଆଡଭାନ୍ସ ଦବା। ଆରେ ଶଙ୍କର, କଣ ତତେ କହୁଥିଲି, ହଁ, 15 ଜଣକୁ 5 କିଲୋ ଚାଉଳ ପକେଇବୁ। ମୁଁ ବିଲକୁଲ ପଇସା ଦେବିନି। ମାଗଣା ଖାଇବୁ ଭଲ। ବାବୁଲା ଯା କରେ କରେ, ଯଦି ମୁଁ ଭୋଜିରେ ନ ମିଶିଲି ତରକାରୀରେ ଗୋଡ଼ ପୁରେଇ ଦେବି। ତୋ ମା।